ଏବେ ଯେଉଁଟା ଡବିଂ ହେଲା, ରାଧା ଶୋଇଥିଲା ପଲଙ୍କରେ, ଏଥିରେ ସଙ୍ଗୀତରେ ସଜେଇଛନ୍ତି ମୋ ଗୁରୁ ଗୋବିନ୍ଦ ଚନ୍ଦ୍ର ସେନାପତି ସାର୍। ଆଉ ଏଥିରେ ଲିରିକ୍ସ ଲେଖିଛନ୍ତି ଶ୍ରୀ ପତିତ ପାବନ ପ୍ରଧାନ। ଆପଣମାନଙ୍କୁ ଯଦି ଏ ଗୀତ ଭଲ ଲାଗୁଛି, ଲାଇକ୍ କରିବେ, ସେୟାର୍ କରିବେ, ଆଉ ଆପଣଙ୍କର ମିଠା ମିଠା କମେଣ୍ଟ ଦେବେ, ଯେଉଁଟାକି ଆମକୁ ଆଗକୁ ବଢ଼ିବାକୁ ଉତ୍ସାହିତ କରିବ। ଜୟ ଜଗନ୍ନାଥ। ଆଜି BM ଷ୍ଟୁଡ଼ିଓରେ ଏକ ଭଜନ କ୍ୟାସେଟ୍ ତିଆରି ଚାଲିଛି ଏବଂ ଏହାର ନାଁ ହେଉଛି ବାଂଶୁରୀବାଲା। ଏଥିରେ ସତ୍ୟ ସାହୁ ଏବଂ ପ୍ରଜ୍ଞାପାଣୀ ଦୁଇ ଜଣ ଚାରୋଟି ଗୀତ ଗାଇଛନ୍ତି।
ଏବଂ ସତ୍ୟ ସାହୁ ଏବଂ ପ୍ରଜ୍ଞା ପାଣି ଦୁଇ ଜଣ ଆଗରୁ ମଧ୍ୟ ଗାଇଛନ୍ତି, ବହୁତ ସୁନ୍ଦର ଗାଇଛନ୍ତି ସେମାନେ। ଏଥିରେ ଦୁଇଟା କ୍ଲାସିକାଲ ପ୍ୟାଟର୍ନ ଗୀତ ଅଛି ଏବଂ ଦୁଇଟା ଲାଇଟ୍ ପ୍ୟାଟର୍ନ ଗୀତ ଅଛି। ଦୁଇ ଜଣଙ୍କୁ ଦୁଇଟା କ୍ଲାସିକାଲ ପ୍ୟାଟର୍ନ ଦିଆଯାଇଛି, ସେମାନେ ବଢ଼ିଆ ଗାଇଛନ୍ତି। ଆପଣମାନେ ଶୁଣିବେ ଏବଂ କମେଣ୍ଟ ଦେବେ ଏବଂ ଲାଇକ୍ କରିବେ।